ମହାନ ହେତୁବାଦୀ ତଥାଗତ ଗୌତମ ବୁଦ୍ଧ କହିଛନ୍ତି, ମଣିଷର ମନ ଜନ୍ମରୁ ହିଁ ତର୍କଶୀଳ ଓ ଜିଜ୍ଞାସା ପ୍ରବୃତ୍ତି ପ୍ରବଣ ଥାଏ। ସେ ବାଲ୍ୟକାଳରୁ ଜାଣିବା ପାଇଁ, ବୁଝିବା ପାଇଁ ପରିବାର ତଥା ସମାଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପ୍ରଶ୍ନ ପଚାରିଥାଏ। କିନ୍ତୁ କାଳ୍ପନିକ ଈଶ୍ୱର ଓ ଅଧର୍ମର ବଶବର୍ତ୍ତୀ ହୋଇ ଛୋଟ ଶିଶୁର ପ୍ରଶ୍ନବାଚୀ ମନକୁ ଅନ୍ଧବିଶ୍ୱାସ ଓ ଈଶ୍ୱରୀୟ ଭୟ ଦ୍ୱାରା ଚାପି ଦିଆଯାଇଥାଏ। ଫଳରେ ସେ ହେତୁବାଦୀ ହୋଇପାରେ ନାହିଁ କିମ୍ବା ସମାଜର ପ୍ରଚଳିତ କାଳ୍ପନିକ ଦେବାଦେବୀ, ପୌରାଣିକ ଉପାଖ୍ୟାନ ଓ କାଳ୍ପନିକ ଭଗବାନର ସତ୍ତାକୁ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। କ'ଣ ପାଇଁ ଭଗବାନ ଗୌତମ ବୁଦ୍ଧ ଏମିତି କଥା କହିଛନ୍ତି, ଆସନ୍ତୁ ଜାଣିବା ଏହି ବିଷୟରେ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ। ଚାଲନ୍ତୁ ପ୍ରଥମେ ଜାଣିବା ହେତୁବାଦୀର ଅର୍ଥ କ'ଣ। ଦୀର୍ଘ ସଂଘର୍ଷଶୀଳ ଇତିହାସ ଗର୍ଭରୁ ଜନ୍ମ ନେଇଛି ହେତୁବାଦର ଦର୍ଶନ। ହେତୁବାଦ ହେଉଛି ଏକ ଜୀବନ୍ତ ବିଜ୍ଞାନବାଦୀ ବିଚାରଧାରା, ଯାହା ମଣିଷର ବୌଦ୍ଧିକ ଦୃଷ୍ଟିଭଙ୍ଗୀ ଓ ଅନୁସନ୍ଧାନମୂଳକ ମନୋବୃତ୍ତିରୁ ଜନ୍ମ ନେଇଥାଏ। ହେତୁବାଦ ଦୁଇଟି ଶବ୍ଦର ସମାହାର, ହେତୁ ଓ ବାଦ। ହେତୁର ଅର୍ଥ ହେଉଛି କାରଣ ଓ ବାଦ ହେଉଛି ଏକ ଶୃଙ୍ଖଳିତ ବିଚାରଧାରା। ସଂକ୍ଷିପ୍ତ ଅର୍ଥରେ କହିବାକୁ ଗଲେ ହେତୁବାଦ ହେଉଛି ମଣିଷର ପ୍ରତ୍ୟକ୍ଷ ଅନୁଭବ, ବୈଜ୍ଞାନିକ ପରୀକ୍ଷଣ ଓ ତର୍କ ଆଧାରିତ ବିଚାର। ସରଳ ଅର୍ଥରେ ହେତୁବାଦର ସଂଜ୍ଞା ହେଉଛି ସଂସାରରେ ଘଟିତ ହେଉଥିବା ସମସ୍ତ ପ୍ରାକୃତିକ ଓ ସାମାଜିକ ଘଟଣାଗୁଡ଼ିକର ମୂଳ କାରଣ ଜାଣିବା ପାଇଁ ପ୍ରଜ୍ଞାପୂର୍ଣ୍ଣ ଉପାୟରେ ବୈଜ୍ଞାନିକ ପରୀକ୍ଷଣ କରିବା ଓ କାଳ୍ପନିକ ତଥା ପରଲୌକିକ ମିଥ୍ୟା ଦୃଷ୍ଟିକୁ ଖଣ୍ଡନ କରି ତର୍କ ଆଧାରରେ ପ୍ରମାଣିତ ସତ୍ୟତାକୁ ଗ୍ରହଣ କରିବା। ତେଣୁ ହେତୁବାଦ ସର୍ବଦା ସମାଜରେ ଏକ ବୈଚାରିକ କ୍ରାନ୍ତି ଆଣିବାରେ ସର୍ବଦା ଚେଷ୍ଟିତ ରହିଛି। ହେତୁବାଦକୁ ଆଧାର କରି ବିଭିନ୍ନ ବିଚାରଧାରା ସମୟକ୍ରମେ ଭିନ୍ନ ଭିନ୍ନ ସ୍ଥାନ, ଅଞ୍ଚଳ ଓ ଦେଶରେ ଗଢ଼ି ଉଠିଲାଣି। ଯେପରିକି ପ୍ରକୃତିବାଦ, ବାସ୍ତବବାଦ, ନାସ୍ତିକବାଦ, ସମାଜବାଦ, ମାର୍କ୍ସବାଦ, ସାମ୍ୟବାଦ ଇତ୍ୟାଦି ରହିଛି। ଅନେକ ହେତୁବାଦୀ ବୈଜ୍ଞାନିକ ଓ ଦାର୍ଶନିକ ଗଣ ହେତୁବାଦକୁ ବୁଦ୍ଧିବାଦ, ଯୁକ୍ତିବାଦ ତଥା ତର୍କବାଦର ସମାର୍ଥ ବାଧକ ବୋଲି ମତବ୍ୟକ୍ତ କରିଥାନ୍ତି। ସଂକ୍ଷେପରେ କହିଲେ ହେତୁବାଦ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଓ ତର୍କସଙ୍ଗତ ବିଚାରଧାରା ଉପରେ ଦଣ୍ଡାୟମାନ ଏକ ଜୀବନ ଦର୍ଶନ। ହେତୁବାଦର ଏକ ପ୍ରଶସ୍ତ ଇତିହାସ ରହିଛି। ଗୁମ୍ଫା ସଭ୍ୟତାରୁ ଆରମ୍ଭ କରି ମାନବ ସମାଜ ସମୟର କ୍ରମ ବିବର୍ତ୍ତନ ଧାରାରେ ଗତି କରି ଆଜି ଆଧୁନିକ ବୈଜ୍ଞାନିକ ପ୍ରଯୁକ୍ତିରେ ବିଦ୍ୟା ଯୁଗରେ ପଦାର୍ପଣ କରିଅଛି। ବଣ ଜଙ୍ଗଲରେ ଫଳମୂଳ କଞ୍ଚାମାଂସ ଖାଇ ଆଦିମ କାଳରେ ବଣ ମଣିଷ ଗୁମ୍ଫାମାନଙ୍କରେ ବସବାସ କରୁଥିଲା। ମାତ୍ର ସମୟକ୍ରମେ ମଣିଷର ସୁପ୍ତ ମନ ଧୀରେ ଧୀରେ ସକ୍ରିୟ ହେବା ଦ୍ୱାରା ସେ ଅନ୍ୟ ପଶୁପକ୍ଷୀମାନଙ୍କ ଠାରୁ ନିଜକୁ ଭିନ୍ନ ତଥା ଉନ୍ନତ ବୋଲି ହୃଦୟଙ୍ଗମ କରିବାକୁ ଲାଗିଛି। ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରୁ ନିଜକୁ ବିକଶିତ କରି ସେ ଗଛର ପତ୍ର ଓ ବକଳ ପରିଧାନ କରିବା ଶିଖିଲା। ପଥର ସହିତ ପଥର ଘଷି ନିଆଁର ଉଦ୍ଭାବନ କଲା। ମାଂସକୁ ନିଆଁରେ ପୋଡ଼ି ଖାଇବା ଦ୍ୱାରା ସେ ନୂତନ ସ୍ୱାଦ ଅନୁଭବ କରିପାରିଲା। କାଳକ୍ରମେ ନଦୀ ଅବବାହିକାରେ କୃଷି କାର୍ଯ୍ୟ କରି ମଣିଷ ଉନ୍ନତ ସଭ୍ୟତା ନିର୍ମାଣ କଲା। କୃଷି କାମ, ଚକ ନିର୍ମାଣ, କୁଡ଼ିଆ ଘର, ପ୍ରକୃତି ପୂଜା ଓ ଶିକାର କରିବା ତଥା ଜୀବନ ସୁରକ୍ଷା ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ନିର୍ମାଣ କାର୍ଯ୍ୟରେ କୃଷି ସଭ୍ୟତାର ମଣିଷ ନିପୁଣ ହୋଇଗଲା। ମଣିଷ ମନର ବୌଦ୍ଧିକ ଉନ୍ନତି ଓ ବୈଜ୍ଞାନିକ ପରୀକ୍ଷଣ ଯୋଗୁଁ କୃଷି ସଭ୍ୟତା ସହିତ କୁଟୀର ଶିଳ୍ପରେ ବିକାଶ ମଧ୍ୟ ହେଲା। ପଥର ଖଣ୍ଡଗୁଡ଼ିକୁ ସଜେଇ ବହୁବିଧ ସୌଧ ନିର୍ମାଣ କରାଗଲା। ହେତୁ ଜ୍ଞାନର ବିକାଶ ହେବା ଦ୍ୱାରା ମଣିଷ ଉଭୟ ବ୍ୟକ୍ତିଗତ ଓ ସାମାଜିକ ସ୍ତରରେ ଉନ୍ନତି କରିବାକୁ ଲାଗିଲା। ମାତ୍ର କୃଷି ସଭ୍ୟତାର ବିକାଶ ପ୍ରକ୍ରିୟାରେ କିଛି ଧୂର୍ତ୍ତ ମଣିଷ କାଳ୍ପନିକ ସୃଷ୍ଟିକର୍ତ୍ତା ରୂପେ ଭଗବାନ ତଥା ଈଶ୍ୱର ସଂଜ୍ଞାକୁ ପରିକଳ୍ପନା କଲେ। ଯେଉଁମାନେ ସେହି କାଳ୍ପନିକ ମିଛ ଭଗବାନ ବା ସୃଷ୍ଟିକର୍ତ୍ତା ଭୟ ଦେଖାଇ ପରଲୌକିକ ଅନ୍ଧବିଶ୍ୱାସର ପ୍ରଚାର ପ୍ରସାର କରି ନିଜର ବର୍ଚସ୍ୱ ସ୍ଥାପନ କଲେ, ପରବର୍ତ୍ତୀ ସମୟରେ ସେହି ଧୂର୍ତ୍ତ ଗୋଷ୍ଠୀକୁ ପୁରୋହିତ ଗୋଷ୍ଠୀ ରୂପେ ଅଭିହିତ କରାଗଲା। ସଂଘବଦ୍ଧ ଭାବରେ ସରଳ ଜୀବନଯାପନ କରୁଥିବା ଶ୍ରେଣୀବିହୀନ ମାନବ ସମାଜରେ ସେହି ପୁରୋହିତ ଗୋଷ୍ଠୀଗୁଡ଼ିକ ନିଜକୁ ଶ୍ରେଷ୍ଠ ଭଗବାନ ବା ଈଶ୍ୱରଙ୍କ ପ୍ରତିନିଧି ରୂପେ ଘୋଷଣା କଲେ। ଆଉ ମିଛ କାଳ୍ପନିକ ଭଗବାନ, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତାର ଭୟ ଦେଖାଇ ମିଛ କାହାଣୀ ଶୁଣାଇ ସେମାନେ ସମସ୍ତ ସାମାଜିକ ସଂଗଠନଗୁଡ଼ିକ ଉପରେ ପ୍ରଭୁତ୍ୱ ଜାହିର କଲେ। ବ୍ୟକ୍ତିଗତ ସମ୍ପତ୍ତି ରଖିବାଠାରୁ ଆରମ୍ଭ କରି ଅତ୍ୟାଚାର, ଶୋଷଣ, ଲୁଣ୍ଠନ କରି ସେମାନେ ନିରଙ୍କୁଶ ଶାସନ କରିବାରେ ସକ୍ଷମ ମଧ୍ୟ ହେଲେ। ଆଉ କାଳ୍ପନିକ ଭଗବାନର ଜୟଗାନ କରି
ସମଗ୍ର ଭୌତିକ ଓ ପ୍ରାଣୀ ଜଗତର ସୃଷ୍ଟିକର୍ତ୍ତା ବିନାଶକର୍ତ୍ତା ବୋଲି ପୁରୋହିତ ଗୋଷ୍ଠୀମାନେ ଯେଉଁ ପ୍ରବଚନ ଦେଲେ ତାହା ପରବର୍ତ୍ତୀ ସମୟରେ ଧର୍ମ ନାମରେ ନାମିତ ହେଲା। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।